Hello dears, welcome back to my channel Jyoti magic wands. ଆଜି ଗୋଟେ ନ୍ୟୁ ଟପିକ୍ର ରିଡ଼ିଂ ନେଇକି ପୁଣି ମୁଁ ଆପଣମାନଙ୍କ ପାଖକୁ ଆସିଛି। I Hope ଥମ୍ବନେଲ୍ରୁ ଆପଣମାନେ ଦେଖିକି ସମସ୍ତେ ଜାଣିସାରିଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ମସ୍ତ ଆଉ ସ୍ୱସ୍ଥ ଥିବେ। କ'ଣ ଲେଖା ଅଛି ଆପଣଙ୍କ ଭାଗ୍ୟରେ, ଯାହା ଆପଣଙ୍କୁ ନିଶ୍ଚିତ ମିଳିବ? କ'ଣ ଲେଖା ଅଛି ଆପଣଙ୍କ ଭାଗ୍ୟରେ, ଯାହା ଆପଣଙ୍କୁ ନିଶ୍ଚିତ ମିଳିବ? ୟୁନିଭର୍ସର କ'ଣ ପ୍ଲାନିଂ ରହିଛି ଆପଣ? ଏହା ଏକ timeless reading. Married, unmarried, lovers, couple ସମସ୍ତେ ଏହାକୁ ଦେଖିପାରିବେ। ଯଦି ଆପଣଙ୍କ ସହିତ ଏହା ରେଜୋନେଟ୍ କରୁଛି, ତ ଆପଣମାନେ ଏହାକୁ ନିଶ୍ଚିତ ଫୁଲ୍ ଦେଖନ୍ତୁ। ଏହା ଏକ ଜେନେରାଲ ରିଡ଼ିଂ ଅଛି, ତେଣୁ ସମସ୍ତଙ୍କ ସହିତ ଏହା ମ୍ୟାଚ୍ କରିବ ନାହିଁ, ତ ତା ଉପରେ ଆପଣମାନେ ଧ୍ୟାନ ରଖିବେ। कर्मों का लिखा भाग्य का फल, कर्मों का लिखा भाग्य का फल, कोई शख्स नहीं है ऐसा जो इसको दे बदल। ଆପଣମାନଙ୍କ ନସିବରେ, ଆପଣମାନଙ୍କ କିସ୍ମତରେ ଯାହା ବି ଅଛି, ତାହା ଆପଣଙ୍କୁ ଡେଫିନେଟଲି ମିଳିବ। ୟୁନିଭର୍ସ ଗେମ୍ ପ୍ଲାନିଂ ଅନୁସାରେ ଆମକୁ ସେଇ ଦିଗକୁ ଧୀରେ ଧୀରେ ଆଟ୍ରାକ୍ଟ କରିକି ନେଇଯାଏ। ବହୁତ କିଛି ଜିନିଷ ଆମମାନଙ୍କୁ ଲାଇଫରେ ମ୍ୟାନିଫେଷ୍ଟ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ଲାଗେ। ସେଥିପାଇଁ ଆମକୁ ବହୁତ କିଛି ସାଟିସ୍ଫାଇଡ୍ କରିବା ପାଇଁ ପଡ଼େ ନିଜ ଲାଇଫରେ, ନିଜ କ୍ୟାରିୟରରେ। I think ଆମେ ସମସ୍ତେ ଭାବୁ ଯେ ଆମେ ଯାହା କରୁଛୁ ତାହା ଠିକ୍ ଡାଇରେକ୍ସନ୍, କିନ୍ତୁ ବେଳେବେଳେ ଟାଇମ୍ ବହୁତ ଲାଗିଥାଏ ସବୁକିଛି ମ୍ୟାନିଫେଷ୍ଟ କରିବା ପାଇଁ। କିନ୍ତୁ ୟୁନିଭର୍ସ ଠିକ୍ ସମୟରେ, ଠିକ୍ ଟାଇମ୍ରେ ଆମମାନଙ୍କୁ ସଠିକ୍ ମାର୍ଗଦର୍ଶନ କରାନ୍ତି। ଯଦି ଆପଣମାନେ ଏହି ରିଡ଼ିଂଟା ଦେଖୁଛନ୍ତି, ୟୁନିଭର୍ସର ପ୍ଲାନିଂ ହିସାବରେ ବି ଏ ରିଡ଼ିଂଟା ଆପଣଙ୍କ ପାଖରେ ହିଁ ପହଞ୍ଚିଛି। ସୋ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରିଡ଼ିଂଟା। ଏହି ରିଡ଼ିଂ ପାଇଁ ବହୁତ ଜଣ ମୋର କମେଣ୍ଟ ବକ୍ସରେ ମେସେଜ୍ ବି କରିଥିଲେ। ବାକି ମୋ ତବିୟତ ज़्यादा ଠିକ୍ ନଥିଲା, ତ ସେଥିପାଇଁ ମୁଁ ରିଡ଼ିଂ କରୁନଥିଲି। ଏବେ ବି ମୋ ଗଳା ପ୍ରୋବ୍ଲେମ୍ ଅଛି, ତ ମୁଁ ଆପଣମାନଙ୍କ ପାଇଁ ରିଡ଼ିଂ କରୁଛି ତଥାପି। ତଥାପି ଆପଣମାନେ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଭଏସ୍ ମୋର ଏତେ କ୍ଲିୟର ବି ନାହିଁ। ଆପଣଙ୍କ ଭାଗ୍ୟରେ ଏଭ୍ରିଥିଙ୍ଗ ଯାହା ଲେଖା ଅଛି, ତାହା ଗୋଟି ଗୋଟି ଆଜି ଆମେ ରିଡ଼ିଂ କରିବା candle wax reading through. So guidance angel, please help me. Please universe, help me. ଆପଣମାନେ ସମସ୍ତେ ହୃଦୟ ଉପରେ ହାତ ରଖି ନିଜର ଇଷ୍ଟଦେବକୁ ସ୍ମରଣ କରନ୍ତୁ। ତାଙ୍କୁ ପ୍ରେୟାର କରନ୍ତୁ ଯେ ଆପଣମାନଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ ଅଛି, ତାର ଯେମିତି ସଠିକ୍ ଉତ୍ତର ଆପଣମାନଙ୍କୁ ମିଳୁ ଏବଂ ଭଗବାନଙ୍କୁ ଆପଣ ଧନ୍ୟବାଦ କରନ୍ତୁ ଯେ ୟୁନିଭର୍ସ ଆଜି ଆପଣମାନଙ୍କୁ ଏଇ ମେସେଜଟା ପହଞ୍ଚେଇଛି, ଏଇ ରିଡ଼ିଂଟା ଆପଣମାନଙ୍କ ପାଖରେ ପହଞ୍ଚେଇଛି। ନିଶ୍ଚିତ ଆପଣଙ୍କୁ କିଛି ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏ ରିଡ଼ିଂଟା ଆପଣମାନଙ୍କ ସାମ୍ନାକୁ ଆସିଛି। So let's start it. ଏନର୍ଜିରୁ ଜଣାପଡ଼ୁଛି ଯେ ଆପଣ ଏକ ପଜିଟିଭ୍ କିସମର ମଣିଷ। ଆପଣମାନେ ଅନ୍ୟକୁ ହେଲ୍ପ କରିବା ପାଇଁ କିଛି ବି କରିପାରିବେ। ଯିଏ ଏ ରିଡ଼ିଂ ଦେଖୁଛନ୍ତି, ମୁଁ ତାଙ୍କୁ ହିଁ କହୁଛି। ଆପଣ ବହୁତ ପଜିଟିଭ୍ ମଣିଷଟେ। ଆପଣ ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ କିଛି ବି ହଦ ତକ ଯାଇପାରିବେ। ବାକି ଏଠି ବହୁତ ଜଣ ଲୋକ ଆପଣଙ୍କର ଫାଇଦା ଉଠାଉଛନ୍ତି। ସେମାନେ ଭାବୁଛନ୍ତି ଯେ ୟାର ନେଚର ହେଲ୍ପିଂ, ତେଣୁ ଆମେ ୟାଠୁ ଫାଇଦା ହିଁ ଉଠେଇବା। ତ ଆପଣଙ୍କ ଦରକାର ସମୟରେ ସେ ଆପଣଙ୍କୁ ମନା କରିଦେଉଛନ୍ତି ଯେ ନାଇଁ, ମୋ ଦ୍ୱାରା ହେଇପାରିବନି କି ମୁଁ ତୋତେ ଏବେ ହେଲ୍ପ କରିପାରିବିନି। କିନ୍ତୁ ଯେତେବେଳେ ବି ଆପଣ ତାକୁ ହେଲ୍ପ କରୁଥିଲେ, ସେମାନେ ହେଲ୍ପଲେସ୍ ଥିଲେ। କିନ୍ତୁ ଏବେ ଆପଣଙ୍କ ସମୟରେ ସେ ଆପଣଙ୍କୁ ଡାଇରେକ୍ଟ ମନା କରିଦେଉଛନ୍ତି। ଆଇଦର ମନି ପ୍ରୋବ୍ଲେମ୍ ହେଇଥାଉ କିମ୍ବା କ୍ୟାରିୟର ରିଲେଟେଡ଼୍ ହେଇଥାଉ, ଏମିତି କିଛି ବଡ଼ ଧରଣର ସିଚୁଏସନ୍ରେ ଆପଣ ତାଙ୍କୁ ହେଲ୍ପ କରିଛନ୍ତି। କିନ୍ତୁ ଆପଣଙ୍କ ସମୟରେ ସେ ଆପଣଙ୍କୁ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ଯାହା ବି ହେଉ, ସେ ଆପଣଙ୍କୁ ମନା ହିଁ କରୁଛନ୍ତି। ଆପଣ ଯେତେବେଳେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ହେଲ୍ପ କରିଥିଲେ, ଆପଣ ୱାନ୍ ଥିଙ୍ଗ ଭାବି ବି ନଥିଲେ ଯେ ମୋ ଦରକାର ସମୟରେ ଏ ବ୍ୟକ୍ତି ଜଣକ ମୋତେ ସାହାଯ୍ୟ କରିବ କି ନାହିଁ। ଆପଣଙ୍କ ମାଇଣ୍ଡରେ ସେ ନେଗେଟିଭିଟି ହିଁ ନାହିଁ। କିନ୍ତୁ ସାମ୍ନାବାଲା ପର୍ସନ୍ ଆପଣଙ୍କଠୁ ଫାଇଦା ଉଠେଇ ସାରିଲା ପରେ ସେ ଆପଣଙ୍କ ଦରକାର ସମୟରେ ସେ ଆପଣଙ୍କୁ କହିଦେଉଛି ଯେ ନା, ମୁଁ ହେଲ୍ପ କରିପାରିବିନି। ତ ଏଠି ଜଣା ପଡ଼ିଯାଉଛି ଯେ ଆପଣମାନଙ୍କର ଫ୍ରେଣ୍ଡ ଯେଉଁମାନେ ଅଛନ୍ତି, ସେ କାଫି ମିନ୍ ମାଇଣ୍ଡର। ତ ଆପଣମାନଙ୍କୁ ଗୋଟେ କଥା ଧ୍ୟାନ ରଖିବାର ଅଛି, ସେମାନଙ୍କଠୁ ଟିକେ ବଣ୍ଡିଙ୍ଗ କମେଇ ଦେବାର ଅଛି। ବଣ୍ଡିଙ୍ଗ ଏତେ ତାଙ୍କ ସହିତ ବନେଇବାର ନାହିଁ, କାରଣ ଯେଉଁ ଲୋକ ହେଲ୍ପ ନେଇ ସାରିଲା ପରେ ଆପଣଙ୍କୁ ଭୁଲି ଯାଇପାରୁଛି, ସେ ଫ୍ୟୁଚରରେ ଆପଣଙ୍କୁ କେତେ ମାତ୍ରାରେ ସାହାଯ୍ୟ କରିବ, ସେଇଟା ଆପଣ ଏବେ ଅନୁମାନ ଲଗେଇ ପାରୁଥିବେ। ବହୁତ ନାଦାନ କିସମର ଆପଣ, ବହୁତ ହେଲ୍ପିଂ ନେଚରର। ୱାନ୍ ଥିଙ୍ଗ ଆପଣ ମାଇଣ୍ଡ ସେଟ୍ କରିଦେଲେ, ମୁଁ ଏ ଲୋକଟାକୁ ହେଲ୍ପ କରିବି ମାନେ, ଆପଣଙ୍କୁ ହେଲ୍ପ କରିବା ପାଇଁ କେହି ବି ଅଟକେଇ ନଥିବେ। ଆପଣଙ୍କ ଫ୍ୟାମିଲି ମେମ୍ବର ଯିଏ ବି ହଉ, ଆପଣଙ୍କୁ ଯଦି ଅଟକେଇ ବି ଥିବେ, ଆପଣ ତାଙ୍କ କଥା ଶୁଣି ନଥିବେ। ଆପଣ ବହୁତ ଜଣଙ୍କୁ ଲୁଚିକି ବି ସାହାଯ୍ୟ କରିଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆପଣଙ୍କୁ ଓଭର ରିଏକ୍ଟ ଦେଖେଇଛନ୍ତି, ମନା କରିଦେଇଛନ୍ତି। ଆପଣଙ୍କୁ ଏଇଟା ଜଣେଇ ନାହାନ୍ତି କାହାକୁ ଆପଣ ଯେ ମୋତେ ସାମ୍ନାବାଲା ପର୍ସନ୍ ଜଣକ ମନା କରିଥିଲେ, କିନ୍ତୁ ନିଜ ମନ ଭିତରେ ଯେଉଁ ଆସିନି ଅନ୍ତରରୁ ଯେଉଁ କଷ୍ଟଟା ଆସିଛି, ମୋ ଫ୍ରେଣ୍ଡ ଜଣକ ମୋତେ ସାହାଯ୍ୟ କରିଲେନି। କିନ୍ତୁ ତାପରେ ବି ଆପଣ ସେତିକି ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ସେମିତି ଛିଡ଼ା ହେଇଛନ୍ତି ଯେ ୟୁନିଭର୍ସ ମୋ ସହିତ କିଛି ପଜିଟିଭ୍ କରିବ। ମୋ ଭାଗ୍ୟରେ ଏମିତି କ'ଣ ଅଛି ଯେ ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କରୁଛି, କିନ୍ତୁ ମୋତେ ସାହାଯ୍ୟ ମିଳୁନି? କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବି, ବ୍ରହ୍ମାଣ୍ଡ, ୟୁନିଭର୍ସ ଆପଣଙ୍କର ହିଁ ସାଥ ଦେଉଛି। ସେ ଆପଣଙ୍କୁ ଅନ୍ୟମାନଙ୍କୁ ମିରର ହିସାବରେ ଚିହ୍ନେଇ ଦେଉଛି ଯେ ଆପଣଙ୍କ ସାଙ୍ଗମାନେ କେଉଁ ଟାଇପ୍ର, ଆପଣଙ୍କ ସହିତ କେଉଁ ଟାଇପ୍ର ଟ୍ରିଟ୍ କରୁଛନ୍ତି। ଏବେ ଯଦି ଆପଣ ତାଙ୍କୁ ବୁଝି ନ ପାରିବେ, ତ ଫ୍ୟୁଚରରେ ଆପଣ କେବେ ବୁଝିପାରିବେନି। ଲାଇଫରେ ଏହା ଗୋଟେ ଗୋଟେ ଲେସନ୍, ଗୋଟେ ଗୋଟେ ଶିକ୍ଷା। ଯଦି ଆମେ ଏଇ ସମୟରେ ଏସବୁ ଶିକ୍ଷାକୁ ଆକ୍ସେପ୍ଟ ନ କରିବା, ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଆହୁରି ବହୁତ କିଛି ପ୍ରୋବ୍ଲେମର ସାମ୍ନା କରିବା ପାଇଁ ପଡ଼ିବ। ଆପଣଙ୍କୁ ଉପରବାଲା ଏତେ ସୁନ୍ଦର ହୃଦୟଟେ ଦେଇକି ପଠେଇଛନ୍ତି। ଆପଣମାନେ ଅନ୍ୟମାନଙ୍କୁ ଭଲ ପାଇଛନ୍ତି, ତ ଆପଣ ଏଇଟା ବୁଝନ୍ତିନି ଯେ ସାମ୍ନାବାଲା ପର୍ସନ୍ ଜଣକ ମୋତେ କେତେ କେୟାର କରୁଛି, କେତେ ମୋତେ ରେସପେକ୍ଟ କରୁଛି, ସିଏ ମୋଠୁ କ'ଣ ଚାହୁଁଛି। ଆପଣ ଅଲରେଡ଼ି ତାଙ୍କୁ ଭଲ ପାଇବା ହିଁ ଦେଇ ଚାଲନ୍ତି। ସେମିତି ଗୁଡ୍ ହାର୍ଟ, ସେମିତି ସୁନ୍ଦର ହୃଦୟ ଦେଇକି ଭଗବାନଙ୍କୁ ପଠେଇଛନ୍ତି ଆପଣଙ୍କ ପାଖକୁ। ଯେମିତି ଆପଣ କାହାକୁ ମାନନ୍ତି, ଆପଣ ଯେକୌଣସି ଭଗବାନଙ୍କୁ ବି ମାନନ୍ତି, ଆପଣ ତାଙ୍କ ସହିତ ବହୁତ କ୍ଲୋଜ୍, ବହୁତ ଡିପଲି କ୍ଲୋଜ୍। ଆପଣ ନିଜର ପ୍ରୋବ୍ଲେମ୍ କେବଳ ନିଜର ଭଗବାନଙ୍କୁ ହିଁ ସେୟାର କରନ୍ତି। ଏଠି ଡିପଲି ଜଣାପଡ଼ୁଛି ଏନର୍ଜିରୁ, ଆପଣ ବହୁତ ଧାର୍ମିକ ପ୍ରବୃତ୍ତିର। ଆପଣ ଭଗବାନଙ୍କ ସହିତ କାଫି ଡିପ୍ କନେକ୍ଟେଡ୍। ଆପଣ ଭିଜୁଆଲାଇଜେସନ୍ କରନ୍ତି ନିଜ ଲାଇଫକୁ ପ୍ରପରଲି। ଆଉ ଗୋଟେ କଥା ଏଠି ଜଣାପଡ଼ୁଛି ଏନର୍ଜିରେ, ଆପଣ କାଫି ଟାଇମ୍ ନେଗେଟିଭ୍ ଏନର୍ଜିରେ ଫସି ଯାଉଛନ୍ତି। ମାନେ ନିଜ ବିଷୟରେ ଭାବୁଛନ୍ତି ଯେ କିସ୍ମତ ମୋ ସହିତ, ଡେଷ୍ଟିନି ଏମିତି କ'ଣ ଗେମ୍ କରୁଛି ଯେ ମୁଁ ଯାହା ଭାବୁଛି, ଠିକ୍ ତାର ଓଲଟା ହେଉଛି। କିନ୍ତୁ ଏହା ଜଣାପଡ଼ୁଛି ଯେ କିଛି ମୋମେଣ୍ଟ, କିଛି କାମ ଆପଣଙ୍କର ଏଠି ପେଣ୍ଡିଂ ହେଇକି ରହିଯାଇଛି, ଯେଉଁଥିପାଇଁ ଆପଣ ବହୁତ ନେଗେଟିଭ୍ ଅଛନ୍ତି। ଆପଣ ଚାହୁଁଛନ୍ତି ସେ କାମଟା ଆପଣଙ୍କର ସକ୍ସେସ୍ ହେଇଯାଉ, କିନ୍ତୁ ଏଠି ଲାକ୍ ସିଚୁଏସନ୍ ଅଛି। ଯେପର୍ଯ୍ୟନ୍ତ ଆପଣ ଲେଟ୍ ଗୋ କରିନାହାନ୍ତି, ଆପଣ ଯେକୌଣସି ମ୍ୟାନିଫେଷ୍ଟେସନ୍ କାମ ଯଦି କରୁଛନ୍ତି, ଆପଣ ଲେଟ୍ ଗୋ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। ଯେମିତିକି ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଯେତେବେଳେ ଆମେ ଟାଇପିଂ କରୁ, ତ ସେତେବେଳେ ଅନ୍ୟ ଜଣଙ୍କୁ ସେଣ୍ଡ କଲା ପରେ ହିଁ ମେସେଜର ରିପ୍ଲାଏ ଆମକୁ ଆସେ। ସେମିତି ୟୁନିଭର୍ସ ପାଖକୁ ଯଦି ଆପଣ କିଛି ମେସେଜ୍ ପଠାଉଛନ୍ତି, ଆପଣ ଏତେ ଡିପଲି ତା ବିଷୟରେ ଚିନ୍ତା କରନ୍ତୁନି। ତାକୁ ଛାଡ଼ି ଦିଅନ୍ତୁ, ଯାହା ହେଉଛି ହେବା ପାଇଁ ଦିଅନ୍ତୁ। ଆପଣଙ୍କ ଲକ୍ରେ ଯାହା ଲେଖା ଅଛି ନା, ତାହା ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣ ଏତେ ପଜିଟିଭ୍ କିସମରେ ମଣିଷ ମାନେ ଆପଣଙ୍କ ଲାଇଫ୍ ସହିତ କେବେ ଗଲତ ହେଇ ହିଁ ପାରିବନି। କିନ୍ତୁ ଗୋଟେ କଥା, ଆପଣଙ୍କୁ ଏଠି ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ ଆଉ ଆପଣଙ୍କ ସହିତ ପଜିଟିଭ୍ ହବ ହିଁ ହବ, କାରଣ ଭଲ ଲୋକଙ୍କ ସହିତ କେବେ ଖରାପ ହୁଏ ହିଁ ନାହିଁ ଓ ଯଦି ବି ଖରାପ ହୁଏ, ସେଇଟା ତାଙ୍କ ଭଲ ପାଇଁ ହିଁ ହେଇଥାଏ। ଏଇଟା ତ ଆପଣଙ୍କୁ ମାନିବା ପାଇଁ ହିଁ ପଡ଼ିବ। କାହା ବିଷୟରେ ବି ନେଗେଟିଭ୍ ଚିନ୍ତା ନ କରିବା ଆପଣଙ୍କର ମାସୁମିୟତ ହିଁ ଆପଣଙ୍କର କମଜୋରି ବନିଯାଇଛି। ଅନ୍ୟମାନେ ଆପଣଙ୍କର ଫାଇଦା କାଫି ଜ୍ୟାଦା ସେଇଥିପାଇଁ ହିଁ ଉଠାଉଛନ୍ତି। ମୋର ଭଏସ୍ ଏଠି ଆପଣଙ୍କୁ ଗଡ଼ବଡ଼ ଶୁଣାଯାଉଥିବ, କାରଣ ମୋ ଗଳା ଏତେ କ୍ଲିୟର ନାହିଁ। ସୋ ପ୍ଲିଜ୍ ଆପଣମାନେ ଟିକେ କୋଅପରେଟ୍ କରିବେ ମୋତେ। Thank you. ଏବେ ମୁଁ ଆପଣଙ୍କୁ କହିଲି ଯେ ଆପଣ କେଉଁ ପ୍ରକାର ମଣିଷ, ଆପଣଙ୍କ ନେଚର୍ କ'ଣ। ତ ଧୀରେ ଧୀରେ ମୁଁ ଡିସକ୍ଲୋଜ୍ କରିବି ଆପଣଙ୍କ ଲକ୍ରେ କ'ଣ ଅଛି, ଆପଣଙ୍କ ଭାଗ୍ୟରେ କ'ଣ ଅଛି, ଯାହା ଆପଣଙ୍କଠୁ କେହି ଛଡ଼େଇ ପାରିବେନି। ତ ତା ବିଷୟରେ ମୁଁ ଏବେ ଧୀରେ ଧୀରେ ଆପଣଙ୍କୁ କହିବା ପାଇଁ ଯାଉଛି। ଯେବେ ବି ଆପଣ ନିଜ ପାଷ୍ଟ ବିଷୟରେ ଚିନ୍ତା କରୁଥିବେ, ଆପଣ କାହା କାହା ପାଇଁ କ'ଣ କ'ଣ କରିଥିଲେ, ସେସବୁ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ ଯେ ମୁଁ ଅନ୍ୟମାନଙ୍କୁ ଏତେ ସାହାଯ୍ୟ କରିଛି, ତାପରେ ବି ଈଶ୍ୱର ମୋ ସହ ବାରମ୍ବାର ଖରାପ କାହିଁକି କରାଉଛନ୍ତି? କାହିଁକି ମୋ ସହ ସେମିତି ହେଉଛି, ଯେଉଁଥିପାଇଁ ମୋତେ ଏତେ ପ୍ରୋବ୍ଲେମର ଫେସ୍ କରିବା ପାଇଁ ପଡ଼ୁଛି? ଏସବୁ ଧୀରେ ଧୀରେ ଡିସକ୍ଲୋଜ୍ ହେବ। ତାପରେ ଆପଣଙ୍କ ଭାଗ୍ୟରେ କ'ଣ ଅଛି, ଏବେ ୟୁନିଭର୍ସର ନେଚର ତରଫରୁ ମୁଁ ଆପଣଙ୍କୁ କିଛି ହିଣ୍ଟ ଦେବି। ୟୁନିଭର୍ସ ଆପଣଙ୍କୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି, ଏବେ ଆପଣ ଜାଣିଯିବେ। ଆପଣଙ୍କ ଲକ୍ରେ ଏଠି ଦେଖାଯାଉଛି ଯେ ବହୁତ ସାରା ପଜିଟିଭ୍ କିସମର ମଣିଷ ତ ଆସିବେ, କିନ୍ତୁ ଆପଣଙ୍କୁ ସମସ୍ତଙ୍କୁ ଚିହ୍ନିବାର ଅଛି। ବହୁତ କିଛି କଥା ଆପଣଙ୍କୁ ଏଠି ଦେଖିବାର ଅଛି। ଆପଣଙ୍କ କ୍ୟାରିୟରରେ ଆପଣ ଏଇନା ଷ୍ଟଡି କରୁଥିବେ କିମ୍ବା ଆପଣ ଜବ୍ କରୁଥିବେ, ଆପଣ ଯାହା ବି କରୁଥିବେ, ଆପଣ ଏନି ଟାଇମ୍, ଏନି ସିଚୁଏସନ୍ ଅନ୍ୟମାନଙ୍କୁ ଯେଉଁ ସଙ୍ଗେ ସଙ୍ଗେ ଏଫର୍ଟସ୍ ଲଗେଇକି ହେଲ୍ପ କରିବା ପାଇଁ ଡେଇଁ ପଡ଼ୁଛନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ଖରାପ। କାହିଁକି ନା ଆପଣ ସାମ୍ନାବାଲା ପର୍ସନର ନେଚର୍, ବିହେଭିଅର୍ କେମିତି ନ ଜାଣିକି ଆପଣ ହେଲ୍ପ କରିବା ପାଇଁ ଆଗେଇ ବଢ଼ୁଛନ୍ତି। ଏଠି ଲାକ୍ ସିଚୁଏସନ୍ ବହୁତ ସାରା ଆପଣଙ୍କର ଅଛି। ଆପଣ ହତାଶ ହେଇପଡ଼ିଛନ୍ତି ନିଜ ଲାଇଫରେ, କାରଣ ବହୁତ କିଛି ଜାଗାରେ ଏଠି ଦେଖାଯାଉଛି ଯେ ଆପଣ ନିଜର ଜବ୍ ଲାଇଫକୁ ନେଇକି କିମ୍ବା ଆପଣଙ୍କର ପ୍ରମୋସନ୍ ଲାଇଫକୁ ନେଇକି କିମ୍ବା ଲଭ୍ ଲାଇଫକୁ ନେଇକି କାଫି ଡିଫରେନ୍ସ ଅଛନ୍ତି। ଲଭ୍ ଲାଇଫରେ ଏଠି ଆପଣଙ୍କ ପାର୍ଟନର ଆପଣଙ୍କୁ କମିଟମେଣ୍ଟ ଦେଉନାହାନ୍ତି। କାଫି ସାରା ଅନବନ ଆପଣଙ୍କ ଭିତରେ ଅଛି, ଯେଉଁଥିପାଇଁ ଆପଣ ନେଗେଟିଭ୍ ଅଛନ୍ତି। ଆଉ ପର୍ସନ୍ ଆପଣଙ୍କୁ କଲ୍ କି ମେସେଜ୍ ବହୁତ କମ୍ କରୁଛନ୍ତି। ଯଦି ଆପଣ ତାଙ୍କୁ ମେସେଜ୍ କରୁଛନ୍ତି, ମେସେଜ୍ର ରିପ୍ଲାଏ ସେ ବହୁତ ଡେରିରେ କରୁଛନ୍ତି କିମ୍ବା ଆପଣଙ୍କ ସହିତ ସେ ରହିବା ପାଇଁ ଏତେ କମ୍ଫର୍ଟ, ଏତେ କ୍ଲିଅରଲି କହୁନାହାନ୍ତି ଆପଣଙ୍କୁ ଯେ ସେ ଆପଣଙ୍କ ସହିତ କେମିତି ରହିବା ପାଇଁ ଚାହୁଁଛନ୍ତି। ସେ ବାକି ଆପଣଙ୍କୁ ଏଇଟା ଜଣେଇ ଦେଉଛନ୍ତି ଯେ ମୋ କାମ ଅଛି, ବିଜି ବାହାନା କରି ସେ ଆପଣଙ୍କଠୁ ଦୂରେଇ ଯାଉଛନ୍ତି, ଯେଉଁଟା ଆପଣଙ୍କୁ କାଫି ହର୍ଟ କରୁଛି। କାରଣ ଗୋଟେ ମଣିଷ ସବୁ ସହିପାରେ, କିନ୍ତୁ ମିଛ ସହିପାରେନି। କେଉଁଠି ନା କେଉଁଠି ଆପଣ ଜାଣିଛନ୍ତି ଯେ ଆପଣଙ୍କ ପାର୍ଟନର ଆପଣଙ୍କୁ ଇଗ୍ନୋର କରୁଛନ୍ତି। ତାପରେ ବି ଆପଣ ଏଫର୍ଟସ୍ ଲଗେଇକି ତାଙ୍କ ମେସେଜକୁ ୱେଟ୍ କରିଛନ୍ତି, ତାଙ୍କୁ କଲ୍ କରୁଛନ୍ତି, କିନ୍ତୁ ସାମ୍ନା ବାଲା ପର୍ସନଙ୍କ ତରଫରୁ ଆପଣଙ୍କୁ କେବଳ ଇଗ୍ନୋର ହିଁ ମିଳୁଛି। ଏଠି କ୍ଲିଅରଲି ଦେଖାହେଉଛି ଯେ ଆପଣଙ୍କ ଭିତରେ ବାତଚିତ ବି କାଫି କମ୍ ଅଛି। ଆପଣଙ୍କ ପର୍ସନ ଜଣକ ଆପଣଙ୍କ ସହିତ କଥା ବହୁତ କମ୍ ହେଉଛନ୍ତି। ଯଦି ସାମ୍ନାରେ ଦେଖା ହେଇଗଲେ, କିଛି ଗୋଟେ ବାହାନା କରିକି ଆପଣଙ୍କଠୁ ଖସି ଯାଉଛନ୍ତି। ଏଠି କ୍ଲିଅରଲି ଡିପଲି ଏନର୍ଜି ଅଛି। ଆପଣଙ୍କ ପାର୍ଟନର, ଆପଣଙ୍କ ସାଙ୍ଗ ବହୁତ ଜଣ ଅଛନ୍ତି, ଯେଉଁମାନେ ଆପଣଙ୍କ ଲାଇଫରେ ଆସିଛନ୍ତି ସତ, କିନ୍ତୁ ବହୁତ ସାରା ପେନ୍ ଦେଇକି ଆପଣଙ୍କୁ ଯାଉଛନ୍ତି। ଟଙ୍କା ପଇସାକୁ ନେଇକି ଆପଣଙ୍କ ଲାଇଫରେ ବି ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ଲଭ୍ ଲାଇଫକୁ ନେଇକି ବି। କିନ୍ତୁ ଗୋଟେ କଥା ଏଠି କ୍ଲିଅରଲି ଦେଖାହେଉଛି ଯେ ଆପଣଙ୍କ ଲାଇଫରେ ସବୁକିଛି ସିଚୁଏସନ୍ ସର୍ଟ ଆଉଟ୍ ହେବ, କିନ୍ତୁ ଆପଣ ଯେଉଁ ସମୟରେ ଚାହୁଁଛନ୍ତି, ସେ ସମୟରେ ହେବ ନାହିଁ। ଆପଣଙ୍କ ପାର୍ଟନର ଆପଣଙ୍କୁ କମିଟମେଣ୍ଟ ବି ଦେବେ ଏବଂ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଏଇନା ଟ୍ରାଏ କରୁଛନ୍ତି କିମ୍ବା ଆପଣ ପ୍ରମୋସନ୍ ପାଇଁ ଟ୍ରାଏ କରୁଛନ୍ତି, ଏଇଠି ଗୋଟେ କଥା କ୍ଲିଅରଲି ଦେଖାହେଉଛି ଯେ କିଛି ଟାଇମ୍ ପରେ ତାହା ଆପଣଙ୍କର ସକ୍ସେସ୍ ନିହାତି ହେବ। ବାସ୍, ଆପଣଙ୍କୁ ଲଗନର ସହିତ କାମ କରିବାର ଅଛି। ଧୀରେ ଧୀରେ ୟୁନିଭର୍ସ ତାର କାମ କରିଚାଲିଛି। ଗଡ୍ ଉପରେ ବିଲିଭ୍ ରଖନ୍ତୁ, କାରଣ ଯିଏ ଈଶ୍ୱର ବିଶ୍ୱାସୀ, ସେ କେବେ ହାରେ ନାହିଁ। ଆପଣଙ୍କୁ ଏଠି କ୍ଲିଅରଲି ଦେଖାହେଉଥିବ ଯେ ୟୁନିଭର୍ସ କାଫି ସାରା ମେସେଜ୍ ଆପଣଙ୍କ ପାଇଁ ଥିଲା, ଯେଉଁଟାକି ଆପଣ ବୁଝିପାରିଥିବେ ଯେ ଆପଣ ଲାଇଫରେ କ'ଣ ଭୁଲ କରୁଛନ୍ତି, କ'ଣ ଅନ୍ୟମାନଙ୍କ ତରଫରୁ ବୁଝିବା ଉଚିତ ଆପଣଙ୍କୁ, କ'ଣ ଲେସନ୍ ଆପଣଙ୍କୁ ମିଳିଲା। କାରଣ ଲାଇଫ୍ ଲେସନ୍ ସମସ୍ତଙ୍କୁ ନିହାତି ଦରକାର। ଯଦି ଲାଇଫ୍ ଲେସନ୍ ଗୋଟେ ମଣିଷ ନ ଶିଖିବ, ତ ସେ ଜୀବନରେ କିଛି ବି କରିପାରିବନି। ଆପଣ ଏଠି ଦେଖନ୍ତୁ, ଆକ୍ଟିଭିଟି ବହୁତ ସାରା ସିମ୍ବଲ ଏଠି ଦେଖାହେଉଛି ଆପଣଙ୍କ ଲାଇଫକୁ ନେଇକି। କ୍ୟାଣ୍ଡଲ ୱିକ୍ସ ରିଡ଼ିଂରେ ଏହା ଏକ ଝଲକ ଜଷ୍ଟ ଥିଲା। ବହୁତ ଆଉ ଗୋଟେ ଡିପ୍ ରିଡ଼ିଂ ମୁଁ କାଲି ନେଇକି ଆସିବି, ଯେଉଁଟା ଆପଣମାନଙ୍କ ପାଇଁ ଏଇ ଭାଗ୍ୟକୁ ନେଇକି ହିଁ ବନେଇବି। କାରଣ ଆଜିର ରିଡ଼ିଂ କାଫି ସର୍ଟ ଲିମିଟ୍ ଟାଇମ୍ରେ ମୁଁ ବନେଇଦେଲି ଆଉ ଟାଇମ୍ ବି ବହୁତ କମ୍ ଅଛି। ଦେହ ବି ମୋର ବହୁତ ଖରାପ ଅଛି। ତ ନେକ୍ସଟ କାଲିର ରିଡ଼ିଂକୁ ଆପଣ ୱେଟ୍ କରିଥିବେ। ଯେବେ ବି ମୁଁ ସେଇ ଭିଡ଼ିଓଟା ପକେଇବି, ଆପଣ ନେକ୍ସଟ ଦେଖିଦେବେ। ଏଇଟା ୱାନ୍, ଏକ ନମ୍ବରରେ ପକେଇଲି, ସେଇଟା ନେକ୍ସଟ ଟୁ, ପାର୍ଟ ଟୁରେ ଆସିବ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସମସ୍ତ ସୁସ୍ଥ ରୁହନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ। ଆପଣମାନେ ଆଜି ସମସ୍ତେ ମୋତେ ବହୁତ ସପୋର୍ଟ କଲେ। Thank you.